ସେ ଗତ ମାନେ ପହର ଦିନ, ଆଜି ହେଲା 25 ତାରିଖ, ଆମର 22 ତାରିଖ ରାତି, ଗୋଟେ ସିନିୟର ସିଟିଜେନ୍ଙ୍କ ଟେଲିଫୋନ୍ ପାଇକି ଆମର PCR ଭ୍ୟାନ୍ ଯାଇଥିଲେ ଯେ ତାଙ୍କ ପୁଅ କ'ଣ ତାଙ୍କ ସହିତ ଗଣ୍ଡଗୋଳ କରୁଛି। ସେ ସମୟରେ PCR ଯେଉଁ ଯାଇକି ପହଞ୍ଚିବା ପରେ ସେମାନେ ଶଙ୍କରତରାସ ଗ୍ରାମରେ ତାଙ୍କ ଘର କେଉଁଠି ଅଛି ବୋଲି ଆମର ସେ କନଷ୍ଟେବଲ ଜଣଙ୍କୁ ପଚାରିଲେ, ଏବଂ ସେ ସେଠି ଯିଏ ମହିଳା 2-3 ଜଣ ଥିଲେ ସେମାନେ ତାଙ୍କୁ ବତେଇଲେ, ଏବଂ କନଷ୍ଟେବଲ ଗଲେ ତାଙ୍କ ଘରକୁ ବୁଝିବା ପାଇଁ। ଗାଡ଼ି ପାଖରେ ଆମର ଜଣେ OAPF ଥିଲେ ଏବଂ ଡ୍ରାଇଭର ଥିଲେ। OAPF ଜଣଙ୍କ କ'ଣ ମଦ ପିଇକିରି ତାଙ୍କୁ ଗାଳିମନ୍ଦ କଲେ ବୋଲି ଗୋଟେ ଅଭିଯୋଗ ହୋଇଛି, ଏବଂ ଯେହେତୁ ସେ କର୍ତ୍ତବ୍ୟରେ ଥିବା ସମୟରେ ମଦ୍ୟପାନ କରିଥିଲେ, ଏ ଅଭିଯୋଗ ପାଇବା ପରେ SCP ଜୋନ୍ 4କୁ ଏନକ୍ୱାରି ପାଇଁ ଦିଆଯାଇଥିଲା, ଏବଂ ତାଙ୍କ ଏନକ୍ୱାରି ରିପୋର୍ଟକୁ ଆଧାର କରିକି ଉକ୍ତ OAPF ଆରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ ସେ ଯେଉଁ ମହିଳା ଦେଇଛନ୍ତି ରିପୋର୍ଟ, ତାଙ୍କ ନାଁରେ ଗୋଟେ କେସ୍ ହୋଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ